ନମସ୍କାର, ଆଜି ହେଉଛି ଅକ୍ଟୋବର 12 ତାରିଖ, ରବିବାର ଦିନ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜଧାନୀ ପାଣ୍ଡରାଠାରେ ବୃହତ୍ ମତ୍ସ୍ୟ ମାର୍କେଟ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଓ କିଷାନ ସଶକ୍ତିକରଣ ବିଭାଗ 26ଟି ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି। ସେ ରାଜଧାନୀର ପାଣ୍ଡରାଠାରେ ଏକ ବୃହତ୍ ମତ୍ସ୍ୟ ମାର୍କେଟ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ରାଜ୍ୟ ପାଇଁ ଏକ ସମନ୍ୱିତ ଆକ୍ୱା ପାର୍କ ଏବଂ ଏକ ପାଇକାରୀ ମାଛ ବଜାରର ଭିତ୍ତିପ୍ରସ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଦୁଷ୍କର୍ମ। ଓଡ଼ିଶା ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଦୁଷ୍କର୍ମ ଅଭିଯୋଗ। ପଶ୍ଚିମବଙ୍ଗ ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଏହି ଘଟଣା ଘଟିଛି। ଦ୍ୱିତୀୟ ବର୍ଷର ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀ ଜଣଙ୍କ ବାଲେଶ୍ୱରର ଜଲେଶ୍ୱରର ବୋଲି ଜଣାପଡ଼ିଛନ୍ତି। ଆରଜିକର ମେଡିକାଲର ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ରେଡ୍ ଜୋନ୍ ପରିସର ହେଲା ପୁରୀ ଶ୍ରୀମନ୍ଦିର। ଡିଜିସିଏ ମ୍ୟାପରେ ଯୋଡ଼ି ହେଲା ଶ୍ରୀମନ୍ଦିର। ଡିଜିସିଏ ଏୟାରସ୍ପେସ୍ ମ୍ୟାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଇଛି। ପୂର୍ବରୁ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପରେ ଦର୍ଶାଇ ନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ିବା ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ନିଷେଧ ହୋଇଥିଲେ ହେଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଡ଼ୁଛି ଡ୍ରୋନ୍। ଗତକାଲି ମଧ୍ୟ ଡ୍ରୋନ୍ ଉଡ଼ୁଥିବା ନେଇ ବାହାର ରାଜ୍ୟର ଜଣେ ୟୁଟ୍ୟୁବର ପୁରୀ ପୁଲିସ ହାତରେ ଧରାପଡ଼ିଥିଲେ। ପରବର୍ତ୍ତୀ ଖବର, ପଦ୍ମ ଧରିବେ ଜୟ ଢୋଲକିଆ, ନୂଆପଡ଼ାରୁ ହେବେ ବିଜେପି ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନରେ ବିଜେପି ଓ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ଆଲୋଚନା ଲାଗି ରହିଥିବା ବେଳେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ନେଇ ଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଏହା ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ବେଶ୍ ସରଗରମ ହୋଇଛି। ଜୟ ଢୋଲକିଆଙ୍କୁ ବିଜେଡି ନୁହେଁ, ବରଂ କ୍ଷମତାସୀନ ବିଜେପି ପକ୍ଷରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆହୁରି ମଧ୍ୟ କୁହାଯାଉଛି ଯେ ଜୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବି ଭେଟି ସାରିଲେଣି। ଆଜି ସେ କାର୍ଯ୍ୟାଳୟକୁ ଆସି ପଦ୍ମ ଧରିପାରନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କିମ୍ବଦନ୍ତୀଙ୍କ କ୍ଲବରେ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲଙ୍କ ଆଉ ଏକ ଯଶସ୍ୱୀ ପାଳି ବଳରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବି ଭାରତ ପ୍ରାଧାନ୍ୟ ବିସ୍ତାର କରିଛି। ଜୟସ୍ୱାଲଙ୍କ ସପ୍ତମ ଟେଷ୍ଟ ଶତକଡ଼ା 173 ଏବଂ ସାଇ ସୁଦର୍ଶନଙ୍କ ଶ୍ରେଷ୍ଠ ଟେଷ୍ଟ ପାଳି 87 ସହାୟତାରେ ଭାରତ ପ୍ରଥମ ଦିନରେ 2 ୱିକେଟ ବିନିମୟରେ 318 ରନ୍ ସଂଗ୍ରହ କରିଛି। ଶୁକ୍ରବାର ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ଅହମ୍ମଦାବାଦ ବିଜୟର ଆତ୍ମବିଶ୍ୱାସ ସତ୍ତ୍ୱେ ସତର୍କତାର ସହ ଖେଳିଥିଲା। କେଏଲ୍ ରାହୁଲଙ୍କ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଥମ ୱିକେଟ ପାଇଁ 58 ରନ୍ ଯୋଡ଼ିଥିଲେ। ମୋଟେରାରେ ସୁଯୋଗ ହାତଛଡ଼ା କରିଥିବା ଜୟସ୍ୱାଲ ରନ୍ ପାଇଁ କିଛି ସମୟ ନେଇଥିବା ବେଳେ ରାହୁଲ ଆକ୍ରମଣାତ୍ମକ ଖେଳିଥିଲେ। ତେବେ ସ୍ପିନର ଜୋମେଲ ୱାରିକାନଙ୍କ ଏକ ଟର୍ଣ୍ଣରେ ରାହୁଲ ପରାସ୍ତ ହୋଇ ଷ୍ଟମ୍ପ ହୋଇଯାଇଥିଲେ। ରାହୁଲ 70.37 ଷ୍ଟ୍ରାଇକ୍ ରେଟ୍ରେ 54 ବଲରୁ 38 ରନ୍ ସଂଗ୍ରହ କରିନେଇଥିଲେ।